ହ୍ୟାଲୋ ଫ୍ରେଣ୍ଡସ୍, ହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ହେ ପ୍ରଭୁ ସିରିଏଲ୍ରେ ଅଭିନୟ କରୁଛନ୍ତି ଲିପ୍ସା ମିଶ୍ର। ଆଉ ଏହା ପୂର୍ବରୁ ସେ ବହୁତ ସାରା ସିରିଏଲ୍ ଓ ସିନେମାରେ ଅଭିନୟ କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସୁଟିଂ ସେଟ୍ରେ ଲିପ୍ସା ମିଶ୍ରଙ୍କ ସହିତ ଗୋଟିଏ ଅଘଟଣ ଘଟିଯାଇଛି। ଆଉ ସୁଟିଂ ସମୟରେ ସେ ପାଣି ଭିତରେ ବୁଡ଼ି ଯାଉଛନ୍ତି। ତ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ବହୁତ ସାରା ସିରିଏଲ୍, ସିନେମା ଓ ଆଲବମ୍ରେ ଅଭିନୟ କରିସାରିଛନ୍ତି ଲିପ୍ସା ମିଶ୍ର। ତାହେଲେ ଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ ତୁଳସୀ ସିରିଏଲ୍ରେ ଜବରଦସ୍ତ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ଗୋଟିଏ ନୂଆ ଓଡ଼ିଆ ସିରିଏଲ୍ରେ ଅଭିନୟ କରୁଛନ୍ତି ଯାହାର ନାଁ ରହିଛି ହେ ପ୍ରଭୁ। ଆଉ ଏହି କମେଡ଼ି ବେଶ୍ ଫ୍ୟାମିଲି ଶୋରେ ଲିପ୍ସା ମିଶ୍ରଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଛି। ଆଉ ଏହାଛଡ଼ା ଲିପ୍ସା ମିଶ୍ର ବର୍ତ୍ତମାନ କିଛି ଫିଲ୍ମରେ ବି ମଧ୍ୟ ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ହେ ପ୍ରଭୁ ସିରିଏଲ୍ର ସୁଟିଂ ସମୟରେ ଗୋଟିଏ ଅଘଟଣ ଘଟିଯାଇଛି। ତ ସୁଟିଂ ସେଟ୍ରେ ତାଙ୍କର ଗୋଟିଏ ପାଣି ଭିତରେ ଗୋଟିଏ ସର୍ଟ ଦେବାର ଥିଲା କି ପାଣି ଭିତରେ ସୁଟିଂ କରିବାର ଥିଲା, କିନ୍ତୁ ଲିପ୍ସା ମିଶ୍ର ଏହି ପାଣି ଭିତରକୁ ଯିବା କ୍ଷଣି ହିଁ ସେ ତା ଭିତରେ ବୁଡ଼ି ଯାଇଥିଲେ ଆଉ କ୍ରିଉ ମେମ୍ବରମାନେ ତାଙ୍କୁ ବଞ୍ଚାଇଥିଲେ। ତ ବର୍ତ୍ତମାନ ସମୟରେ ଲିପ୍ସା ମିଶ୍ର ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି ଆଉ ଏହି ସୁଟିଂ କାର୍ଯ୍ୟଟିକୁ ମଧ୍ୟ ଶେଷ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପ୍ସା ମିଶ୍ର କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।